আজি ব্যাঙ্গালোর সকাল সকাল গোয়া পড়ে যাচ্ছি ভাই ভী মানে কমিটি অনেক জয় জগন্নাথ দেখ হাই বেটা হাই করদে ମୁଁ ଏବେ ବସ୍ ଷ୍ଟାଣ୍ଡରେ ଗୋଆ ବସ୍କୁ ଅପେକ୍ଷା କରିଛି ଗୋଆ ବସ୍ ଆସିଲେ ଦେଖନ୍ତୁ ମୋ ସାଥିରେ ଭାଇ ଠିଆ ହୋଇଛନ୍ତି ବସ୍ ଏବେ ପ୍ରାୟତଃ ମିଳୁନି ଗଣେଶ ପୂଜା ପାଇଁ ଦେଖାଯାଉ ବସ୍ କେତେବେଳେ ଆସୁଛି ୱେଟ୍ କରିଛି ଦେଖିବା ତେବେ ଏ ବାଙ୍ଗାଲୋର ରୋଡ୍ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ସବୁ ଦେଖାଯାଉ କେତେବେଳେ ଆସୁଛି ବସ୍ ସବୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଫାଇନାଲି ମୁଁ ପଞ୍ଜିରେ ପହଞ୍ଚିଗଲି ବନ୍ଧୁ ପଞ୍ଜି ବସ୍ ଷ୍ଟାଣ୍ଡ ତାପରେ ଏବେ ମୁଁ ପଣ୍ଡା ବସ୍ରେ ବସିବି ତା ଖୋଜିବାକୁ ପଡ଼ିବ କେଉଁଠି ମୋର ବସ୍ ଲାଗିଛି ଦେଖିବାକୁ ପଡ଼ିବ ଦେଖନ୍ତୁ ପଞ୍ଜି ବସ୍ ଷ୍ଟାଣ୍ଡ ଫାଇନାଲି ରୁମ୍ରେ ପହଞ୍ଚିଗଲି ରୁମ୍ରେ ପହଞ୍ଚୁ ରୁମ୍ ତାଲା ଦେଖାଯାଉ ୱେଟ୍ କରିବ କେତେ ସମୟ ଆସୁଛନ୍ତି ଏ କୁଆଡ଼େ ଗଲେ ସବୁ ତମେ ଏଠି କ'ଣ କରୁଛ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ତ ଆଜି ପାଇଁ ଏତିକି ରହୁଛି ଜୟ ଜଗନ୍ନାଥ।